ନମସ୍କାର, ମୁଁ ବିକ୍ରମ, ଆପଣଙ୍କୁ ଓଡ଼ିଶା ରେଭିନ୍ୟୁ ଜ୍ଞାନରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ଜ୍ଞାନ କ'ଣ ରହିଛି। ଆଜିର ଜ୍ଞାନ ହେଲା ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କ'ଣ ନା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେତିକି ରହିଛି, ଯେତିକି ବି ହାଇ ରିସ୍କ ବା ହାଇ ଭାଲ୍ୟୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହିଛି, ତାକୁ ପ୍ରୋଟେକ୍ସନ୍ କରିବା। ସେଥିପାଇଁ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଟେ ସ୍କିମ୍ କରିଛନ୍ତି, ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଆଉ ଏଥିପାଇଁ ଡିଫରେଣ୍ଟ ଆମର ଯେତିକି ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ କିଛି ଫଣ୍ଡସ୍ ଦେଇଛନ୍ତି ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପାଇଁ। ଆଉ ଏ ବର୍ଷ 2018-19 ମଧ୍ୟ ପ୍ରୋଭିଜନ୍ ରଖିଛନ୍ତି, 25 କ୍ରୋର୍ସର ଏକ୍ସଟ୍ରା ଯେତିକି ଫଣ୍ଡସ୍ ରହିଛି, ତା ସହିତ ପୁଣି ଏକ୍ସଟ୍ରା ଦେବା ପାଇଁ 25 କ୍ରୋର୍ସର ଫଣ୍ଡସ୍ ଆମ କଲେକ୍ଟରମାନଙ୍କୁ ଦେବା ପାଇଁ ବୋଲି ଫଣ୍ଡସ୍ରେ ବଜେଟ୍ରେ ରଖାଯାଇଛି। ଆଉ ଦେଖିବା ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେମିତି କରାଯାଏ କ'ଣ ନା, ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହିଛି ସେସବୁକୁ ପ୍ରୋଟେକ୍ସନ୍ କରିବା ପାଇଁ ଫାର୍ଷ୍ଟ ସେମାନଙ୍କୁ ଡିମାର୍କେସନ୍ କରିବା ପାଇଁ ପଡ଼ିବ ନା, ଆମର ଯେତିକି ଖାତା ପ୍ଲଟ୍ ନମ୍ବର ରହିଛି ଯାଇକି ସେଠି ଚିହ୍ନଟ କରିବା ପାଇଁ ପଡ଼ିବ, ଅନ୍ ଫିଲ୍ଡରେ କେତେ ଅଛି କ'ଣ ଅଛି, ଏବଂ ଏଭ୍ରି କର୍ଣ୍ଣର୍ରେ ଇରେକ୍ସନ୍ ଅଫ୍ ପିଲର୍ସ ଅନ୍ ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର୍ ଅଫ୍ ଦ ବାଉଣ୍ଡ୍ରି ଅଫ୍ ଦ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଆଉ ପେଣ୍ଟିଂ ଗୋଟେ ହର୍ଡ଼ିଂ ଗୋଟେ ରଖିବା ପାଇଁ ପଡ଼ିବ, ଯେ ଇଣ୍ଡିକେଟିଂ ଆମର ଖାତା ନମ୍ବର ପ୍ଲଟ୍ ନମ୍ବର ନା ଏଇ ଖାତାରେ ଆମର ସରକାରୀ ଅଛି ଖାତା ଅଛି, ଆଉ ଆକୁ ପ୍ରବେଶ ନିଷେଧ ବା ଏନକ୍ରୋଚମେଣ୍ଟ କରିବା ଦଣ୍ଡନୀୟ ଅପରାଧ ଅଟେ, ଏମିତି କିଛି ନା ଗୋଟେ ସାଇନ୍ ବୋର୍ଡ଼ ଦେବା। ଆଉ ଆମ RI ଅମିନ୍ ମାନେ ରେଗୁଲାରଲି ଭିଜିଟ୍ କରିକି ଏନକ୍ରୋଚମେଣ୍ଟ ହେଉଛି କି ନାହିଁ ତାହା ବି ରେଗୁଲାରଲି ଭିଜିଟ୍ କରିକି ଫିଲ୍ଡକୁ ଯାଇକି ଚେକ୍ କରିବା, ଏଇଟା ଏହା ବି ଆମର ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଗୋଟେ ପାର୍ଟ। ଆଉ ଫିଜିକାଲ୍ ଡିମାର୍କେସନ୍ ଅଫ୍ ବାଉଣ୍ଡ୍ରିଜ୍ ଯେଉଁ ଏବେ ଡିସ୍କସ୍ କରିଥିଲେ, ଆମର ତ ଆମର ତହସିଲର ଯେଉଁ RORରେ ତ ଲେଖା ରହୁଛି କେତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି କ'ଣ, ବଟ୍ ଫିଜିକାଲି ଯାଇକି ଭେରିଫାଏ କରିକି ସେଗୁଡ଼ାକୁ ଡିମାର୍କେସନ୍ କରିବା ଏବଂ ତାହାର ଚାରିଆଡ଼େ ବାଉଣ୍ଡ୍ରି ଦେବା, ଇନକ୍ଲୁଡ଼ିଂ ଆମର ଗ୍ରୀନ୍ ଫେନ୍ସିଂ ମଧ୍ୟ ସେଥିରେ ହିଁ ଆସିବ। ଆମ ଅର୍ବାନ୍ ଏରିଆ ହେଉ କିମ୍ବା ରୁରାଲ୍ ଏରିଆ ହେଉ, ଗ୍ରୀନ୍ ଫେନ୍ସିଂ କରିବା କିମ୍ବା ଆମର ଯେଉଁ ତାର ବାଡ଼ ଯେଉଁ ଦେଉଛେ ଫେନ୍ସିଂ ଦେବା, ସେସବୁ ଆମର ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆସିବ। ଆଶା କରୁଛି ଆଜିର ଓଡ଼ିଶା ରେଭିନ୍ୟୁ ଜ୍ଞାନ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତେବେ ଲାଇକ୍ କିମ୍ବା ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ଦବାଇବା ଦ୍ୱାରା ଆପଣ ଆମକୁ ଯେତେବେଳେ ଆମେ ନୂଆ ଭିଡ଼ିଓ ପବ୍ଲିଶ୍ କରିବା ସେତେବେଳେ ଆପଣ ଶୀଘ୍ର ତାହାର ନୋଟିଫିକେସନ୍ ପାଇବେ ଏବଂ ଶୀଘ୍ର ଦେଖିପାରିବେ। ଧନ୍ୟବାଦ।